এ ভিকারি তোর এতে সাহস তুই এ দাদা ধিওরে টক্কর মাইলু চিনিছু মু কিଏ বলি অরূপ দাদা আরে এ ପାଞ୍ଚ ଖଣ୍ଡ ଗାଁରେ ପଚାର ଦେଇ ଆସିବୁ ଏ ଅରୂପ ଦାଦା କିଏ ତତେ ଘରେ ଘରେ ବୁଲି ବୁଲି କହିବ ତୁ ସେଇରେ ଅରୂପ ଦାଦା ନା ଯେ ରାତିରେ ଯାଇ ସମସ୍ତଙ୍କ ବାଡ଼ିରେ ଝାଡ଼ା ଫିରି ଦେଇ ଆସେ ଆଇ ତୁ ଏତେ ସାହସ ତୁ ଏ ଦାଦାକୁ କହିଲୁ ଦେଖ ତୋ ଅବସ୍ଥା ମୁଁ ଶୁଣା କ'ଣ କରୁଛି ଏଇ ବଡ଼ାଉ ଏ ଶୋଳାଉ मारी पकेले पड़े चले मारी पकेले ओ ओ